ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶା ଟେଲି ମସଲା ଆଣ୍ଡ ଭାଇରାଲ୍ସକୁ। ଦର୍ଶକ ବନ୍ଧୁ, ପ୍ରକୃତରେ ଗୁରୁ ହିଁ ଶ୍ରେଷ୍ଠ। ମୁଁ ଆଜି ଯାହା ବିଷୟରେ କହିବାକୁ ଯାଉଛି ସେ ଆମ ଓଡ଼ିଶାର ଗର୍ବ ଓ ଗୌରବ ଓ ସମ୍ମାନ, ପଦ୍ମଶ୍ରୀ ନନ୍ଦ କିଶୋର ପୃଷ୍ଟି, ଆମ ନନ୍ଦ ସାର୍। ଫ୍ରେଣ୍ଡସ୍, ନନ୍ଦ ସାର୍ କେମିତି ପାଇଲେ ପଦ୍ମଶ୍ରୀ ସମ୍ମାନ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଫ୍ରେଣ୍ଡସ୍, ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ସମ୍ମାନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଜଣେ ପରେ ଜଣେ ଆସି ରାଷ୍ଟ୍ରପତିଙ୍କ ପାଖରୁ ଗ୍ରହଣ କରିଥିଲେ ସମ୍ମାନ ଆଉ ହାତ ଯୋଡ଼ି ନମସ୍କାର ଜଣାଉଥିଲେ। ସମସ୍ତେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହାତ ଯୋଡ଼ୁଥିବା ବେଳେ ଜଣେ ବୃଦ୍ଧ ବ୍ୟକ୍ତି ସମ୍ମାନ ଗ୍ରହଣ ଅବସରରେ ହାତ ଉଠାଇ ଆଶୀର୍ବାଦ ଦେଇଥିଲେ। ହଁ ଫ୍ରେଣ୍ଡସ୍, ସିଏ ବ୍ୟକ୍ତି ଜଣଙ୍କ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଯାଜପୁର ଜିଲ୍ଲା ସୁକିନ୍ଦାର ବର୍ତ୍ତଣ୍ଡା ପଞ୍ଚାୟତର କନ୍ତିରା ଗ୍ରାମର ନନ୍ଦକିଶୋର ପୃଷ୍ଟି। ତାଙ୍କର ପରିଚୟ କେବଳ ନନ୍ଦ ସାର୍। ନନ୍ଦ ସାର୍ 1946 ମସିହାରୁ ନିଜର ଚାଟଶାଳୀରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଇ ଆସିଛନ୍ତି। କିନ୍ତୁ ଶିକ୍ଷାଦାନ ପାଇଁ କାହାରିଠାରୁ ଟଙ୍କାଟିଏ ବି ନିଅନ୍ତି ନାହିଁ ନନ୍ଦ ସାର୍। 104 ବର୍ଷ ବୟସରେ ଏବେ ବି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ନନ୍ଦ ସାର୍। 82 ବର୍ଷରେ ସେ ମାଗଣାରେ ଶିକ୍ଷାଦାନ କରିଆସୁଛନ୍ତି। ତାଙ୍କର ପରିଶ୍ରମ, ତ୍ୟାଗ, ନିଷ୍ଠା ଓ ଭଲ ପାଇବା ପାଇଁ ସେ ଓଡ଼ିଶାକୁ ଆଉ ଯାଜପୁର ଜିଲ୍ଲାକୁ ଗୌରବ ଓ ସମ୍ମାନ ଆଣିପାରିଛନ୍ତି। ନଭେମ୍ବର 6 ତାରିଖରେ ନନ୍ଦ ସାର୍ ଟ୍ରେନ୍ ଯୋଗେ ଦିଲ୍ଲୀ ଯାଇଥିଲେ ଏବଂ ନଭେମ୍ବର 9ରେ ସେ ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦଙ୍କ ପାଖରୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ନଭେମ୍ବର 11 ତାରିଖରେ ସେ ଓଡ଼ିଶା ଫେରିଛନ୍ତି ଏବଂ ଯାଜପୁର ଜିଲ୍ଲା ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭବ ସ୍ୱାଗତ କରିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।